ମନରୁ ହଜିଗଲା ହେଂସମୂଳ ଗାଁ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକର ହେଂସମୂଳ ଗ୍ରାମଟି ଆଜି ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱରୀ କୋଇଲା ଖଣିରେ ଲୋପ ହୋଇଥିବାର ଦେଖିବାକୁ ମିଳିଛି। ଏମ୍ସିଏଲ୍ର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ସକାଳୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜିଲ୍ଲାର ପୋଲିସ ଅଧିକାରୀ, ଖଣି କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଉକ୍ତ ଗ୍ରାମର ବାକି ରହିଥିବା ପ୍ରାୟ 30ଟି ଘରକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। ପୂର୍ବରୁ କିଛି ଲୋକମାନେ ଘରଦୁଆର ଭାଙ୍ଗି ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଥିବା ବେଳେ ଆଉ ଯେଉଁ ଘର ବାକି ରହିଥିଲା, ସେଥିରେ କିଛି ଆସବାବପତ୍ର ଦେଖିବାକୁ ମିଳିଥିଲା। ଘର ଭାଙ୍ଗିବା ସମୟରେ ସେଭଳି କିଛି ଆଖିଦୃଷ୍ଟିର ପ୍ରତିବାଦ ଦେଖିବାକୁ ମିଳିଥିଲେ ମଧ୍ୟ କ୍ଷତିଗ୍ରସ୍ତ ପ୍ରଜାଙ୍କ ମଧ୍ୟରେ ଅଶାନ୍ତି ଦେଖାଯାଇଥିଲା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ଜଣାପଡ଼ିଛି, ସେମାନଙ୍କର ଉଚିତ କ୍ଷତିପୂରଣ, ପୁନଃ ଥଇଥାନ, ନିଯୁକ୍ତି କ୍ଷେତ୍ରରେ ଅଣଦେଖା କରାଯାଇଛି ବୋଲି କିଛି ଲୋକ ଓ କ୍ଷତିଗ୍ରସ୍ତ ପ୍ରଜାମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଜିଏମ୍କୁ ପଚାରିବାରୁ ସେ କହିଛନ୍ତି କି ଏମ୍ସିଏଲ୍ ପକ୍ଷରୁ ଲୋକଙ୍କ ସୁବିଧାକୁ ନଜରରେ ରଖି ଏମ୍ସିଏଲ୍ର ସୁବିଧା ଯୋଗାଇ ଦେବା ପରେ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରୁ କୃତିଦାସ ନାୟକଙ୍କ ରିପୋର୍ଟ, ନିର୍ଭୀକ ନ୍ୟୁଜ୍।